ଖଗେଶ୍ୱର ସାହୁ। ବର୍ତ୍ତମାନ ଆପଣ ଆଗରୁ ଉଠା ଦୋକାନରେ ବ୍ୟବସାୟ କରୁଥିଲେ, ବର୍ତ୍ତମାନ ଭେଣ୍ଡିଂ ଜୋନ୍ରେ କରୁଛନ୍ତି, ତ ଆପଣଙ୍କୁ କେମିତି ହଁ ଭଲ ଲାଗୁଛି, ସୁଇଟ୍ ଲାଗୁଛି। ଜିନିଷ ପଦାରେ ସବୁ ପଡ଼ୁଥିଲା ସେତେବେଳେ। ଧର କେବିନ୍ଟା ପକେଇଲେ ଆଜି କିଏ ଆସିଲା ଉଠେଇଦେଲା ଇଏ କଲା, ସେ ଅସୁବିଧାରୁ ବି ଆମେ ତ୍ରାହି ଯାଇଛୁ। ଆଉ ବାହାରେ ବି ଶୋଉଥିଲୁ। ଏଇ ଭେଣ୍ଡିଂ ଜୋନ୍ ବ୍ୟବସ୍ଥା କିଏ କରିଥିଲେ କ'ଣ? ସେ ତ ମୁଁ ସେଗୁଡ଼ା ତ କହିପାରିବିନି, କିନ୍ତୁ ଷଡ଼ଙ୍ଗୀ ମ୍ୟାଡ଼ାମ୍ ଆମର ମୁଁ ଯେତିକି ଜାଣିଛି ଷଡ଼ଙ୍ଗୀ ମ୍ୟାଡ଼ାମ୍ କରାଇଥିଲେ। ଆଉ ଯାହା ସେଥି ତ ଆମେ ଉପକାର ପାଉଛୁ। ଆଉ ବର୍ତ୍ତମାନ ମ୍ୟାଡ଼ାମ୍ MP ପାଇଁ ଷ୍ଟାଣ୍ଡ କରୁଛନ୍ତି ଭୁବନେଶ୍ୱରରୁ, ତ ଆପଣ ଏଥର ଭୋଟ୍ ଦେବେ? ସେ ଇଲେକ୍ସନ୍ କଥା ମୁଁ କହିପାରିବିନି। ଆପଣ ଯେମିତି ସମର୍ଥନ କରୁଥିଲେ ଆଗରୁ, ଏବେ ବି ମଧ୍ୟ କରିବେ ନା ନାହିଁ? ସେଇଟା ଇଲେକ୍ସନ୍ କଥା ଆଜ୍ଞା, ସେଇଟା ତ ମୁଁ କହିପାରିବିନି। କିନ୍ତୁ ଆମର ଯେଉଁ ଦୋକାନ ଧର ଆମକୁ ସହଯୋଗ କଲେ, ଆମେ ସେମିତି ମ୍ୟାଡ଼ାମ୍ ପଛରେ ରହିବୁ। ମ୍ୟାଡ଼ାମ୍ଙ୍କ କାର୍ଯ୍ୟ କରିବାର ଶୈଳୀଟା ଭଲ ଲାଗିଲା ସେତେବେଳେ ଆମକୁ। ମ୍ୟାଡ଼ାମ୍ଟା କାର୍ଯ୍ୟଟା ଆମର ଭୁବନେଶ୍ୱର ପାଇଁ ବହୁତ ଉନ୍ନତି କରିଛନ୍ତି ସେତେବେଳେ। ଆଉ ତାଙ୍କର କଥାବାର୍ତ୍ତା ଭଲ। ଆମର ଏଠି ଗଛ ବୁଛ ଥିଲା, ମ୍ୟାଡ଼ାମ୍ ଆସିକି ତାଙ୍କର ଆମରି ପାଖରେ ଅଖା ପକେଇ ବି ମ୍ୟାଡ଼ାମ୍ ବସିଛନ୍ତି ଆମ ସାଙ୍ଗରେ। ମ୍ୟାଡ଼ାମ୍ ପୁରା ନିଜ ପାଖରେ ଆସିକି ପହଞ୍ଚିଥିଲେ, ତ କେମିତି ଅନୁଭବ ହେଇଥିଲା? ମାନେ ନିଜ ପାଖରେ ଏତେ ବଡ଼ IAS ଅଫିସର ପାଖରେ ସେତେବେଳେ ତ ଆମେ ନିଜେ ଗର୍ବିତ ହେଇଗଲୁ ନା, ଗୋଟେ IAS ଅଫିସର ଆମ ପାଖରେ ଗୋଟେ ଅଖାଳ ଭିତରେ ଆମେ ଚାରିକର ବସିଥିଲୁ, ମ୍ୟାଡ଼ାମ୍ ମଝିରେ ବସିଥିଲେ। ଆମ ନିଜକୁ ଗୋଟେ ଗର୍ବ ମନୋଭାବ ସେତେବେଳେ ଆମର ଆସୁଥିଲା। ଆଉ ଯାହା ହେଲେ ଗୋଟେ ଆମ ପାଇଁ ସେ ବହୁତ ସହଯୋଗ କରିଛନ୍ତି, ଆମେ ଆଉ କ'ଣ ତାକୁ ଭୁଲି ପାରିବୁ କି? ଆମେ ବି ତାଙ୍କୁ ଧନ୍ୟବାଦ ଖଗେଶ୍ୱର ଭାଇ, ଆଗକୁ ମଧ୍ୟ ମ୍ୟାଡ଼ାମ୍ଙ୍କ ସହ ଜଡ଼ିତ ହୋଇ ରୁହନ୍ତୁ।